ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ଏହି ରାଶିର ହୋଇଥାଏ ସବୁ ଇଚ୍ଛା ପୂରଣ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ଫ୍ରେଣ୍ଡ ସ୍ୱାଗତ। ଫ୍ରେଣ୍ଡ, ଏପରି ଚାରୋଟି ରାଶି ଅଛନ୍ତି ଯେଉଁମାନେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ଅଟନ୍ତି। ଏହି ରାଶିମାନଙ୍କର ପାଦ ତଳେ ସବୁ ରାଶିର ଲୋକମାନେ ମୁଣ୍ଡିଆ ମାରନ୍ତି। ଏମିତିରେ ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ସେହି ଚାରୋଟି ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ କହିବାକୁ ଯାଉଛୁ। ତେବେ ପ୍ରଥମ ରାଶିଟି ହେଲା ମେଷ ରାଶି। ଏହି ରାଶିର ଲୋକମାନେ ନିଜ ମଧ୍ୟରେ ଉର୍ଜାରେ ଭରପୁର ଥାନ୍ତି। ଏ ରାଶିର ଲୋକମାନଙ୍କର ଭାଗ୍ୟ କେବେ ବି ଅଟକି ରହିଲା ପରି ହୋଇନଥାଏ। ଏମାନେ ସବୁବେଳେ ନିରନ୍ତର ଭାବେ ଚାଲିଥାନ୍ତି। ଏମାନେ ନିଜର କର୍ମ ଉପରେ ବହୁତ ପରିମାଣରେ ବିଶ୍ୱାସ ରଖନ୍ତି ଓ ପରିଶ୍ରମ ବଳରେ ହିଁ ସଫଳତା ପାଆନ୍ତି। ଏହା ସହିତ ଏମାନେ କେବେ ବି କୌଣସି ଲୋକଙ୍କ ଉପରେ ଭରସା କରିବାକୁ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ଏମାନଙ୍କ ପାଦ ତଳକୁ ସମସ୍ତେ ଆସିବା ପାଇଁ ପଡ଼ିଥାନ୍ତି। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଏହି ରାଶି ବହୁତ ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରୁ ଅନ୍ୟତମ। ଯଦି ଏମାନେ କାହାର ହୋଇଥାନ୍ତି ତେବେ ଏମାନେ ସେମାନଙ୍କ ପ୍ରତି ସମର୍ପଣ ଭାବ ରଖନ୍ତି। ଏହି ରାଶିର ଲୋକମାନେ ସବୁବେଳେ ଭରସା ଯୋଗ୍ୟ ହୋଇଥାନ୍ତି। ହେଲେ ଏମାନଙ୍କୁ କେହି କଷ୍ଟ ଦେଲେ ଏମାନେ ଭାବନାତ୍ମକ ରୂପେ ଅତ୍ୟାଚାର ଆକ୍ରାନ୍ତକ ହୋଇଥାନ୍ତି। ଏହାପରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇଥାନ୍ତି। ନିଜ ଉପରେ ନିୟନ୍ତ୍ରଣ ରଖିବା ଏମାନଙ୍କୁ ବହୁତ ଭଲ ଭାବରେ ଆସିଥାଏ। ଏମାନେ ଅନ୍ୟ ରାଶିମାନଙ୍କ ଉପରେ ପ୍ରଭାବ ଦେଖାଇଥାନ୍ତି। ଏମାନେ ସବୁ କାର୍ଯ୍ୟରେ ସବୁବେଳେ ଭାବିଚିନ୍ତି କାର୍ଯ୍ୟ କରନ୍ତି, ଯେମିତି ଲୋକମାନେ ଏମାନଙ୍କୁ ପସନ୍ଦ କରିବେ। ଏମାନେ ସବୁବେଳେ ନିଜର କାର୍ଯ୍ୟକୁ ନିଷ୍ଠା ଓ ପରିଶ୍ରମର ସହ କରି ଆଗେଇ ଚାଲିଥାନ୍ତି। ଏ ରାଶିର ଲୋକମାନେ କୋଉଠି ବି ତିଷ୍ଠି ପାରନ୍ତି ନାହିଁ। ସେହିପରି ଶେଷ ରାଶିଟି ହେଲା କୁମ୍ଭ ରାଶି। ଏହି ରାଶି ଦୁନିଆରେ ସବୁଠାରୁ ଶକ୍ତିଶାଳୀ ରାଶି ଭାବେ ପରିଚିତ ଅଟେ। ଏମାନେ ସବୁ ସମୟରେ ନିଜର ପରାକ୍ରମତାକୁ କେବେ ବି ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ଏମାନେ ଭାବନାରେ ବହିଯାଇ କୌଣସି ବି ଫଇସଲା ନେବା ପୂର୍ବରୁ ବହୁତ ଥର ଭାବିଚିନ୍ତି କରନ୍ତି। ପରିଶ୍ରମର ସହିତ ଏମାନେ ଆତ୍ମବିଶ୍ୱାସରେ ଭରପୁର ଥାନ୍ତି। ଏମାନେ ଟିକିଏ ଧମା ଆଗରୁ ବଢି ଯାଆନ୍ତି। ତା ସହିତ ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଆହୁରି ଅଧିକ ଶକ୍ତିଶାଳୀ ଏମାନେ ରୁହନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।